ଆଜି ସକାଳେ ପ୍ଲାନିଂ କରିଥିଲୁ ଗାଁ ପିଲା ଭୋଜି କରି ଆସିବାକୁ। ପୋଖରୀ ଠିକି ଆଜି ଆମେ ଆଇଛୁ ଭୋଜି କରିବୁ ବୋଲି। ପାଣି ଗରମ ହେଇଗଲାଣି, ଏବେ ଚାଉଳକୁ ଧୋଇକି ପକାଇବା। ଏପଟେ ପିଆଜ କଟାକଟି ଚାଲିଛି। ଡେକ୍ଚିରେ ତେଲ ଢାଳିଲା ପରେ ସେଥିରେ ଗୋଟା ମସଲା ପକାଇ, କଟା ପିଆଜ ପକାଇ ଘାଣ୍ଟିବା। ଏପଟେ ମସଲା ସବୁ କାଟି ଦେଖନ୍ତୁ କେମିତି ସବୁ ସଜେଇକି ରଖିଛନ୍ତି। ନନଭେଜ୍ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ସବୁ ମସଲା ପକାଇ କିଛି ସମୟ ପାଇଁ ଘାଣ୍ଟିବା। କିଛି ସମୟ ଘାଣ୍ଟିଲା ପରେ ଏବେ ଏଥିରେ କଟା ଟମାଟୋକୁ ପକାଇବା। କଟା ଟମାଟୋ ପକାଇ ସାରିଲା ପରେ ତାକୁ ଆଉ ଟିକେ ସମୟ ଘାଣ୍ଟିବା। ଆଃ, କି ବାସ୍ନା! ଏବେ ଭାତ ଫୁଟିଲାଣି, ଦେଖିବା ହେଲାଣି କି ନାହିଁ। ଆଉ କିଛି ସମୟ ପରେ ଭାତ ହେଇଯିବ। ମସଲା ସବୁ ଭଲସେ କଷିଲା ପରେ ଏବେ ଏଥିରେ ଆଳୁକୁ ପକାଇବା। ଭାତ ହେଇଗଲାଣି, ଏବେ ଏଥିରେ ପେଜକୁ ଗାଳି କିଛି ସମୟ ପାଇଁ ଖୋଲାରେ ଛାଡ଼ିଦେବା। ଏବେ ଏଥିରେ ଚିକେନକୁ ପକାଇବା, ତାପରେ କିଛି ସମୟ ପାଇଁ ଘାଣ୍ଟିବା। ଚିକେନ ସିଝିଲା ପରେ ଗରମ ମସଲା ପକାଇ ଓହ୍ଲାଇବା। ଚିକେନ ହେଇ ଆସିଲାଣି, ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଉଷୁନା ଭାତକୁ ଚିକେନ ଝୋଳ, ଆଃ, ମସ୍ତ ହେଇଛି।